ହେ ଗାଇସ୍ ବ୍ୟାକ୍ ଟୁ ବ୍ୟାକ୍ ମାଇ ୟୁଟ୍ୟୁବ ଚ୍ୟାନେଲ। ତ ଆପଣମାନେ ପ୍ରଥମତଃ ଯଦି ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ତ ମୁଁ ହଉଛି ଅରୁଣ, ଯେକି ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏତେ ଚ୍ୟାନେଲଟିକୁ ମଧ୍ୟ କରିପାରିଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ତ ମୁଁ ଆଜି ଏହା କହିବାକୁ ଚାହୁଁଛି ଗାଇସ୍, ଆପଣମାନେ ଯଦି ପ୍ରଥମଥର ଯଦି ମୋର ଏଇ କଣ୍ଟେଣ୍ଟ ଗୁଡ଼ିକ ଦେଖୁଛନ୍ତି ତ ଆପଣମାନେ ଅଧିକ ଭଲ ପାଇବା ମଧ୍ୟ ଦିଅନ୍ତୁ। ଏବଂ ସମ୍ପୂର୍ଣ୍ଣ ଜିନିଷ ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ଯେତେ ପର୍ଯ୍ୟନ୍ତ ଆପଣମାନେ ଯଦି ଭଲ ପାଇବା ନ ଦେଇଛନ୍ତି ବହୁତ ଭିଡ଼ିଓରେ ମୁଁ କିଛି ଆଗମ ମଧ୍ୟ କରିପାରି ନାହିଁ। ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମଧ୍ୟ ମୁଁ ଏତକ ବାଟ ସବସ୍କ୍ରାଇବ ମଧ୍ୟ କରିପାରିଛି ବା ଏତକ ସବୁ ଜିନିଷ କରିପାରିଛି। ତ ଆପଣମାନେ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରିକି ଦେଖନ୍ତୁ। ତ ଚାଲନ୍ତୁ ନେକ୍ସଟ ମୁଁ ଆପଣଙ୍କୁ କଣ କହିବି ନା, ଏତେ ଗୁଡ଼ିଏ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଛି। ତ ସମ୍ପୂର୍ଣ୍ଣ କଣ ନା ଆଜିର ଟପିକ ହଉଛି ଘରର ରୁମ୍ ର କେମିତି କଣ ଦେଖାଯିବ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଏବେ ଦେଖେଇମି ଗାଇସ୍। ବର୍ତ୍ତମାନ ଏଇଟା ହଉଛି ଯେ चलो भाई এই देखो अपना। ଟପିକଟା ହଉଛି ଏଇଟା ହଉଛି ଯେହେତୁ ମୋ ରୁମ୍। ତ ଏଇ ରୁମ୍ ରେ ମୁଁ ଆପଣ ମାନେ ଯେହେତୁ ମୁଁ ଭିଡ଼ିଓ ଏବଂ ସମ୍ପୂର୍ଣ୍ଣ ଏଇ ରୁମ୍ ରେ ହିଁ ମୁଁ ଯେତେ ସବୁ ଭିଡ଼ିଓ ବନଉଛି ବା ଏଇ ରୁମ୍ ର ମଧ୍ୟ ବନଉଛି। ତ ଇଏ ରହୁଛି ଆମର ସିମ୍ପଲ ଫଣ୍ଡ ର ଆପଣମାନେ ଦେଖିପାରୁଥିବେ। ଇଏ ଆମ ଆଗ ଗୋଟେ ବେଲକୋନି ଅଛି। ତ ଦେଖିପାରୁଥିବେ, ମୁଁ ଦେଖେଇଦେବି ସମ୍ପୂର୍ଣ୍ଣ ଦେଖିପାରୁଥିବେ। ଇଏ ହଉଛି ବେଲକୋନି। ଇଏ ଏମିତିକା ଲୁକିଂ ଟା ଦେଖିପାରୁଥିବେ। ଦେଖୁଛନ୍ତି ନା କେମିତିକା ବେଲକୋନି ଅଛି। ସମ୍ପୂର୍ଣ୍ଣ ଏଇଟା ବେଲକୋନିର ମୁଁ ଯେହେତୁ ଭିଡ଼ିଓଟା ବନଉଛି ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଏବେ ମୁଁ କହିବି। ଇଏ ହଉଛି ଏଇ ସବୁ। ତ ଇଏ ହଉଛି ଗୋଟେ ଫାର୍ଷ୍ଟ ରୁମ୍, ସେକେଣ୍ଡ ରୁମ୍ ଏଠି ଅଛି, ଥାର୍ଡ ରୁମ୍ ଏଠା ଗୋଟେ ଅଛି। ଯେହେତୁ କାମ ଏଟା ସରିନାହିଁ, ଏଠା ଗୋଟେ ରୁମ୍ ଅଛି। ତ ଡିଟେଲ ଏହା କଣ କରିବି ନା, ଯେତେବେଳେ ଏଟା ହଉଛି ମାନେ ପୁରା ଉପରକୁ ଯିବା ପାଇଁ କି, ଛାତ ଉପରକୁ ଯିବା ପାଇଁ କି ପୁରା ରାସ୍ତା ହେଲା। ଏମିତିକା ପାହାଚ ଅଛି, ଦେଖିପାରୁଥିବେ କେମିତିକା ପାହାଚ ଅଛି। ଏଇ ସବୁ ଜିନିଷ ଏଠି ଡିଟେଲ୍ସ ର ଅଛି। ଏଠି ସମ୍ପୂର୍ଣ୍ଣ କିଛି ଶୁଖୁଛି, ମାନେ ଯାହା ଯାହା ଏଇ ସମୟରେ ସବୁ ଜିନିଷ ଶୁଖାଯାଏ। ତ ସମ୍ପୂର୍ଣ୍ଣ ଏଠି କିଛି ଶୁଖୁଛି ହେଲା। ଆପଣ ମାନେ ଭାବି ପାରୁଥିବେ, ଇଏ ତ ଜାଣିଥିବେ ଆଚାର ଯେହେତୁ ମାନେ ତିଆରି କରାଯାଇଛି ବର୍ତ୍ତମାନ ସେଇ ସବୁ ଜିନିଷ ଏଠି ପଡ଼ିଛି। ନେକ୍ସଟ ଆପଣମାନଙ୍କୁ କଣ କହିବି ନା, ଯେପରିଆ ସବୁଦିନ ଏଇ ବ୍ଲଗ ମାଧ୍ୟମ ଦେଖୁଛନ୍ତି ତ ମୁଁ ଘରର ଆଜି ତ କିଛି ତ ଜିନିଷ ଦେଖେଇନି ହୋମ୍ ଇଏର। ତ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ତ ଆପଣଙ୍କ ମାନଙ୍କୁ ଏବେ ତ ଜଷ୍ଟ ଦେଖେଇ ପାରିବିନି, ଯେହେତୁ ଯେତକ ବାଟ ପାରୁଛି ସେତକ ବାଟ ହିଁ ଦେଖଉଛି। ତ ଚାଲନ୍ତୁ ନେକ୍ସଟ କଣ ସବୁ ଦେଖିବା ନା, ଇଏ ଗୋଟେ ଦେଖିବା ନା। ଇଏ ଯେହେତୁ ମୁଁ ଏଠି ଭିଡ଼ିଓ ବନଉଛି ତ ସମ୍ପୂର୍ଣ୍ଣ ମାନେ ଏଇ ରୁମ୍ ଭିତରେ ହିଁ ଭିଡ଼ିଓ ବନଉଛି ହେଲା। ତ ଆପଣମାନେ ଭାବୁଛନ୍ତି ଯେ ଭିଡ଼ିଓ ବନଉଛି ଯେପରିକା ସମ୍ପୂର୍ଣ୍ଣ ଜିନିଷ ଏଇ ଛୋଟିଆ ରୁମ୍ ଭିତରେ ଗାଇସ୍, ଆପଣମାନେ ବିଶ୍ୱାସ କରିବେନି, ଛୋଟିଆ ରୁମ୍ ଭିତରେ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ହିଁ ଏଠି ବନଉଛି। ଯେତକ ସବୁ ଭିଡ଼ିଓ ଯାହା ସବୁ ଆପଣମାନେ ଦେଖୁଛନ୍ତି ଏଇ ରୁମ୍ ମଧ୍ୟରେ ଆପଣମାନେ ଦେଖିବାକୁ ପାଉଛନ୍ତି। ତ ଏମିତିକା ଭଲ ପାଇବା ଦେଇଥାନ୍ତୁ, ଜୋରୁ ମତେ ଗୋଟେ ଦବେଇକି ଯାଆନ୍ତୁ ସବସ୍କ୍ରାଇବ ନୋଟିଫିକେସନ ଅନ୍ କରିକି। ନେକ୍ସଟ ଟପିକ ତ ମୁଁ ଆପଣମାନଙ୍କ ପାଇଁ ଏମିତିକା ହିଁ ଦେଖେଇବି। ରହୁଛି ଏବେ, ଜୟ ଜଗନ୍ନାଥ।